ଚୀନର ଲାବ୍ ଲିକ୍ ଷଡ଼ଯନ୍ତ୍ରର ପର୍ଦ୍ଦାଫାସ କଲେ ଭାରତୀୟ ବୈଜ୍ଞାନିକ ଦମ୍ପତି। ଦ ସିକର ନାମକ ଟ୍ୱିଟର ଆକାଉଣ୍ଟରେ ଦେଇଛନ୍ତି ତଥ୍ୟ ଓ ପ୍ରମାଣ। ଡ୍ରାଷ୍ଟିକ୍ ଅନଲାଇନ୍ ଗ୍ରୁପ୍ ତିଆରି କରି ଚୀନର ଷଡ଼ଯନ୍ତ୍ର ସମ୍ପର୍କରେ ଯାଞ୍ଚ କରିଛନ୍ତି। ଇଣ୍ଟରନେଟ୍ ଏବଂ ଗୁଗୁଲ୍ ଟ୍ରାନ୍ସଲେଟର ସାହାଯ୍ୟରେ ଚୀନର ସିଏନ୍କେଆଇ ନାମକ ଏକ ଡାଟାବେସ୍ର ଛାନ୍ବିନ୍ କରିଥିଲେ। ଆମେରିକାର ଅନେକ ଖ୍ୟାତନାମା ଗବେଷକ ଏହି ଯାଞ୍ଚ ରିପୋର୍ଟକୁ ସମର୍ଥନ କରିଛନ୍ତି। ଚୀନର ଉହାନ ଲ୍ୟାବ୍ରୁ କରୋନା ଭାଇରସ୍ ଲିକ୍ ଷଡ଼ଯନ୍ତ୍ରକୁ ନେଇ ପୁରା ବିଶ୍ୱରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ଭାରତରେ ସୋସିଆଲ ମିଡିଆର ଏକ ଅନଲାଇନ୍ ଗ୍ରୁପ୍ ଡ୍ରାଷ୍ଟିକ୍ର କିଛି ସଦସ୍ୟ ଚୀନର ଉହାନ ଲ୍ୟାବ୍ରେ କରୋନା ଭାଇରସ୍ ଲିକ୍ର ପର୍ଦ୍ଦାଫାସ କରିଛନ୍ତି। ଏହି ଗ୍ରୁପ୍ ଟ୍ୱିଟରରେ ଦ ସିକର ନାମରେ ଏକ ଆକାଉଣ୍ଟ ପରିଚାଳନା କରୁଛନ୍ତି। ବିଶେଷ ଭାବରେ ଏଥିରେ ଥିବା ଭାରତୀୟ ବୈଜ୍ଞାନିକ ଦମ୍ପତି କରୋନା ଭୂତାଣୁ ଉହାନ ଲ୍ୟାବ୍ରୁ ଲିକ୍ ହୋଇଥିବା ନେଇ ଦାବି କରିଛନ୍ତି। ପୁନେରେ ବାସ କରୁଥିବା ବୈଜ୍ଞାନିକ ଦମ୍ପତି ଡକ୍ଟର ରାହୁଲ ବାହୁଲିକର ଏବଂ ଡକ୍ଟର ମୋନାଲି ରାହଲକର ଏ ନେଇ ତଥ୍ୟ ଭିତ୍ତିକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ପୂର୍ବରୁ ବୈଜ୍ଞାନିକ ଦମ୍ପତିଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଡିସେଣ୍ଟ୍ରାଲାଇଜ୍ ରେଡିକାଲ ଅଟୋନମସ୍ ସର୍ଚ୍ଚ ଟିମ୍ ଇନ୍ଭେଷ୍ଟିଗେଟିଂରେ COVID-19 କରୋନା ଭୂତାଣୁ ଉହାନ ଲ୍ୟାବ୍ରୁ ଲିକ୍ ହୋଇଥିବା ଦର୍ଶାଯାଇଥିଲା। ତେବେ ପ୍ରଥମେ ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କୁହାଯାଉଥିଲା। ମାତ୍ର ଏବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ଚାଇନାର ଉହାନ ଲ୍ୟାବ୍ ପ୍ରତି ଥିବା କଡ଼ା ଆଭିମୁଖ୍ୟ ପ୍ରକାଶ ପାଇବା ପରେ ଭାରତୀୟ ବୈଜ୍ଞାନିକ ଦମ୍ପତିଙ୍କ ରିପୋର୍ଟ ପୁଣି ଚର୍ଚ୍ଚାର ପରିସରକୁ ଆସିଛି। ଉହାନ ଲ୍ୟାବ୍ରୁ ଜାଣିଶୁଣି କରୋନା ଭୂତାଣୁର ଲିକ୍ କରାଯାଇଥାଇ ପାରେ ବୋଲି ମିଳିଥିବା ତଥ୍ୟ ଅନୁସାରେ ଏପରି ଅନୁମାନ କରାଯାଉଛି ବୋଲି ସେମାନେ କହିଛନ୍ତି। ଭାରତୀୟ ବୈଜ୍ଞାନିକ ଦମ୍ପତିଙ୍କ କହିବା ଅନୁସାରେ ଏପ୍ରିଲ 2020ରେ ସେମାନେ ଗବେଷଣା ଆରମ୍ଭ କରିଥିଲେ। ଜଣାପଡ଼ିଥିଲା ଦକ୍ଷିଣ ଚାଇନାର ୟୁନାନ୍ ପ୍ରଦେଶର ମୋଜିଆଙ୍ଗ ମାଇନିଂରୁ ଉହାନ ଲ୍ୟାବ୍ ଦ୍ୱାରା ସାର୍ସ କୋଭି-2 RATG-13 ଅର୍ଥାତ୍ କରୋନା ଭାଇରସ୍ ସଂଗ୍ରହ କରାଯାଇଥିଲା। ଖଣି ଖନନ ସମୟରେ ବାଦୁଡ଼ି ବସା ସଫା କରିବା ପାଇଁ 6 ଜଣ ଶ୍ରମିକଙ୍କୁ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ସାର୍ସ କୋଭି-2ର ସଂକ୍ରମଣର ଶିକାର ହୋଇଥିଲେ। ବୈଜ୍ଞାନିକ ଦମ୍ପତି କହିଛନ୍ତି ଚାଇନାର ଡକ୍ୟୁମେଣ୍ଟକୁ ଅନୁବାଦ କରି ସେମାନେ ଏ ଉପରେ ଅନୁସନ୍ଧାନ ଜାରି ରଖିଛନ୍ତି। ସିକର ଆକାଉଣ୍ଟ ପରିଚାଳିତ କରୁଥିବା ଏହି ସଦସ୍ୟମାନେ କେବଳ ନିଜ ଲ୍ୟାପ୍ଟପ୍ରେ ଇଣ୍ଟରନେଟ୍ ଏବଂ ଗୁଗୁଲ୍ ଟ୍ରାନ୍ସଲେଟର ବ୍ୟବହାର କରି ଚୀନର ସିଏନ୍କେଆଇ ନାମକ ଏକ ଡାଟାବେସ୍ର ଛାନ୍ବିନ୍ କଲେ। ଚୀନର ଏହି ଡାଟାବେସ୍ରୁ ସେଠାରେ କରୋନା ଭାଇରସ୍ ଉପରେ ଗବେଷଣା ଚାଲୁଥିବାର ପ୍ରମାଣ ମିଳିବା ପରେ ସେଠାରୁ କରୋନା ଭାଇରସ୍ ଲିକ୍ ହୋଇଥିବାର ସନ୍ଦେହ ଆହୁରି ସୁଦୃଢ଼ ହୋଇଥିଲା। ଏବେ ଆମେରିକାର ଅନେକ ଖ୍ୟାତନାମା ଗବେଷକ ଏହି ଯାଞ୍ଚ ରିପୋର୍ଟକୁ ସମର୍ଥନ କରିଛନ୍ତି ଏବଂ ଚୀନ ଲ୍ୟାବ୍ରୁ କରୋନା ଲିକ୍ ହେବାର ଅଭିଯୋଗ ସମ୍ପର୍କରେ ବ୍ୟାପକ ଯାଞ୍ଚ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।